ହେଲା ଜାନୁଆରୀ 1 ତାରିଖ ଆଉ ଆମେ ବାହାରିଲୁ ଧବଳେଶ୍ୱର। ସତରେ ମୁଁ ଛୋଟ ହେଇଥିଲି ଧବଳେଶ୍ୱର ଯାଇଥିଲି, ଆଉ କେବେ ଧବଳେଶ୍ୱର ଯାଇନି। ତ ମୋ ହଜବେଣ୍ଡ ବି ଛୋଟ ହେଇଥିଲେ ଧବଳେଶ୍ୱର ଯାଇଥିଲେ। ମୋତେ ବି ଏଡ଼େ ଜୋରେ ଭୋକ ଲାଗୁଥିଲା ତ କ'ଣ ଖାଇବି ବୋଲି ଚକୋଲେଟ୍ ଟିକେ ଖାଇ ଦେଇଥିଲି। ଆଜି ଆମେ ଚାଲିଲୁ ଧବଳେଶ୍ୱର ଆସି ପହଞ୍ଚିଗଲେ ସକାଳୁ ସକାଳୁ। ସେଥିପାଇଁ ଚାରିଆଡ଼େ କୁହୁଡ଼ି ନା, ମାନେ ତମେ ବି ଛୁଆବେଳେ ଆସିଲ ନାଇଁ? ଆପରେ ଗଲା ପରେ ଥଣ୍ଡାରେ ପଡ଼ିବା ଥଣ୍ଡା। ସିଏ ବି ଛୁଆବେଳେ ଆସିଥିଲେ, ମୁଁ ବି ଛୁଆବେଳେ ଆସିଥିଲି। ମାନେ କେତେ ବର୍ଷ ପରେ ଆମେ ଦି ଜଣ ଆସୁ, କେତେ ବର୍ଷ ପରେ ଆଜି ଆମେ ଦେଖା ହେଲୁ ହେଲା। ବର୍ଷ ପରେ ଝଡ଼ିଗଲାଣି ଦି ଜଣ ଯାକ। ନିଶ ବର୍ତ୍ତମାନ ବୋଟ୍ରେ ଯିବୁ ବୋଲି ଭାବୁଛୁ। ଦେଖିଆ ବୋଟ୍ରେ ଗଲେ କେମିତି ଲାଗିବ। ବୋଟ୍ରେ ଆମେ ବସିଗଲୁ। ଆଉ ଇଏ ତ ବହୁତ ଖୁସି, କାହିଁକିନା ସେ କେବେ ବି ବସିନଥିଲେ, ମୁଁ ଆଗରୁ ବସିଥିଲି। ଆଉ ନଈକୂଳିଆ ପବନକୁ ଆଉ ଜାଗାଟା ଏତେ ସୁନ୍ଦର ଲାଗୁଛି। ଆଉ ଏଇଠି ବଡ଼ ବଡ଼ ନନ୍ଦୀ ଦିଟା, କଳା ଗୋଟେ ଧଳା ଗୋଟେ, ଏତେ ସୁନ୍ଦର ଲାଗୁଛି ଘରକୁ ଜମା ଆସିବାକୁ ଇଚ୍ଛା ହଉନଥିଲା। ବହୁତ ବର୍ଷ ପରେ ଆସିକି ମନଟା ବହୁତ ଖୁସି ଲାଗୁଛି ନାଇଁ। ସେତେବେଳେ ମୋ ମାମୁଁ ସାଙ୍ଗରେ ଆସିଥିଲି, ଆଉ ଥରେ ମୋ ମା ସାଙ୍ଗରେ ଆସିଥିଲି। ହଁ, କାନ୍ଧରେ ବସିକି ବୁଲଉଥିଲେ ମୋତେ। ତମେ ଛୋଟବେଳେ କାହା ସାଙ୍ଗରେ ଆସିଥିଲ? ମୁଁ ବି ସେ ମାମୁଁ ସାଙ୍ଗରେ ଆସିଥିଲି, ମୋ ଆଈଙ୍କ ସାଙ୍ଗରେ ଆସିଥିଲି। କିନ୍ତୁ ଭଲ ଲାଗିଲା, ମାନେ ଏଇ ଜାଗା ଗୁଡ଼ା ବି ବଢ଼ିଆ ଲାଗୁଛି। ଟିକେ ନାକୁ କିଛି ସମୟ ଘର ଆହୁରି ପାଖରେ ହେଇଥିଲେ ବସିକି ପୁରା 4ଟା ବେଳକୁ ଯାଇଥାନ୍ତି।